ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଅଭୁଲା ଅନୁଭୂତିର ପଞ୍ଚମ ଅଧ୍ୟାୟରେ ଆଉ ଗୋଟିଏ ଛାତିଥରା ଅନୁଭୂତି ନେଇ। ଆଜିର ଅନୁଭୂତିଟିକୁ ପଠାଇଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଗୌତମ ବୋଷ। ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରତିଥର ଭଳି ଏହି ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ବେଳେବେଳେ ଆମେ ଅନେକ ଘଟଣା ଗୁଡ଼ିକୁ ମିଛ ବୋଲି ଭାବୁ ଓ ସେତେବେଳେ ଯାଇ ବିଶ୍ୱାସ କରୁ, ଯେତେବେଳେ ପର୍ଯ୍ୟନ୍ତ ସେ ଘଟଣାଟି ନିଜ ସହ ନ ଘଟିଛି। ଗୌତମ ବାବୁ ଭୂତ ପ୍ରେତଙ୍କୁ ଏତେଟା ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେବେଠୁ ଏହି ଘଟଣା ତାଙ୍କ ସହ ଘଟିଛି, ତାଙ୍କର ଭାବନା ପୁରା ବଦଳି ଯାଇଛି। ଘଟଣାଟି ହେଉଛି 2000 ମସିହା କଥା। ଗୌତମ ବାବୁ ଯାଇଥିଲେ ଗାଁକୁ ତାଙ୍କ ଜେଜେବାପାଙ୍କର କାମ ଘରରେ। ହଠାତ୍ ତାଙ୍କର କିଛି କାମ ପଡ଼ିଲା ସୁନ୍ଦରଗଡ଼ରେ। ସେ ସଙ୍ଗେ ସଙ୍ଗେ ଆଉ ଡେରି ନକରି ବାହାରିଲେ ରାଉରକେଲାରୁ ସୁନ୍ଦରଗଡ଼ ଆଡ଼କୁ। ସୁନ୍ଦରଗଡ଼ରେ ସବୁ କାମ ଶେଷ କରି ଘରକୁ ବାହାରିଲା ବେଳକୁ ସମୟ ପ୍ରାୟ ହୋଇଗଲାଣି ରାତି 9ଟା। ଅଧା ବାଟ ହୋଇଛନ୍ତି, ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ହେବା ଯୋଗୁଁ ଆଉ ରାସ୍ତା କିଛି ଦେଖାଗଲା ନାହିଁ। ବାଧ୍ୟ ହୋଇ ରାସ୍ତା କଡ଼ରେ ଗୋଟେ ଗଛ ମୂଳରେ ସେ ଠିଆ ହୋଇଥାନ୍ତି। ହଠାତ୍ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ଜୋରରେ ହେବାରେ ଲାଗିଲା। କିନ୍ତୁ ସେ ବା କ'ଣ କରିବେ? ଉପାୟ ଶୂନ୍ୟ ହୋଇ ସେ ଗଛ ତଳେ ହିଁ ଠିଆ ହୋଇଥାନ୍ତି। ପୁଣି ଆଉ ଥରେ ଯେତେବେଳେ ବିଜୁଳି ମାରିଲା, ସେତେବେଳେ ତାଙ୍କର ନଜର ସେ ଗଛ ଆଡ଼କୁ ଗଲା। ତାଙ୍କୁ ଗଛରେ କିଛି ଗୋଟେ ଝୁଲୁଥିବାର ଲାଗିଲା। ଅନ୍ଧାର ଭିତରେ ସେ ଟିକେ ଦେଖିବାକୁ ଚେଷ୍ଟା କଲେ। ସେ ଦେଖିଲେ ଯେ ସେଠି ଗୋଟେ ଝିଅର ଶବ ଝୁଲୁଛି। ବିଜୁଳି ଆଲୋକରେ ସେ ଶବଟିର ଚେହେରା ତାଙ୍କ ଆଖି ଆଗକୁ ଚାଲି ଆସିଲା। ଚେହେରାଟି ଦେଖିବାକୁ ବହୁତ ଭୟାନକ ଥିଲା। ଶବଟିର ଆଖି ଦୁଇଟି ବଡ଼ ବଡ଼ ହୋଇଯାଇଥିଲା ଓ ପାଟିରୁ ଜିଭଟି ବାହାରକୁ ବାହାରି ଆସିଥିଲା। ସେ ତା ଜିଭଟିକୁ କାମୁଡ଼ି ଧରିଥିଲା। ସେଥିରୁ ରକ୍ତର ଧାର ବହୁଥିଲା। ଏହା ଦେଖି ଗୌତମ ବାବୁ ପୁରା ଡରିଗଲେ। କିଛି ସମୟ ପାଇଁ ତାଙ୍କ ହାତ ଗୋଡ଼ କିଛି କାମ କଲା ନାହିଁ। ସେ ରାସ୍ତା ଉପରକୁ ଦୌଡ଼ି ଯାଇ ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ବାଇକ୍ ଷ୍ଟାର୍ଟ ହେଉନଥିଲା। ସେ ଆଉ ବାଇକ୍ ଷ୍ଟାର୍ଟ ନ କରି ଗଡ଼େଇ ଗଡ଼େଇ ପଛକୁ ଯିବାରେ ଲାଗିଲେ। ବର୍ଷା ଜୋରରେ ହେଉଥାଏ। ବାଇକ୍ଟିକୁ ଧରି ସେ ପ୍ରାଣ ବିକଳରେ ଦୌଡ଼ୁଥାନ୍ତି। ସେ ଡର ଓ ଭୟ ଭିତରେ ସେ କେତେ କିଲୋମିଟର ଦୌଡ଼ିଲେ, ତାଙ୍କର ଆଉ ଧ୍ୟାନ ନାହିଁ। ଦୌଡ଼ି ଦୌଡ଼ି ଯାଇ ସେ ପହଞ୍ଚିଲେ ଗୋଟିଏ ଚା ଦୋକାନ ପାଖରେ। ସେଠି ଗାଡ଼ିଟିକୁ ରଖିଦେଇ ସେ ଭିତରକୁ ଚାଲିଗଲେ। ସେଠି ଅନେକ ଲୋକ ପୂର୍ବରୁ ଠିଆ ହୋଇଥିଲେ। କିଛି ଚା ପିଉଥିଲେ ତ କିଛି ବର୍ଷା ଯୋଗୁଁ ଆଶ୍ରୟ ନେଇଥିଲେ। ସେମାନଙ୍କ ପାଖରେ ଯାଇ ସେ ମଧ୍ୟ ଠିଆ ହୋଇଗଲେ। ସେ ପୁରା ଡରରେ ଥରୁଥାନ୍ତି। ତାଙ୍କର ଏ ଅବସ୍ଥା ଦେଖି ଜଣେ ପଚାରିଲା, "ଭାଇ, କ'ଣ ଅସୁବିଧା ହୋଇଛି କି?" ସେ ତାଙ୍କ ସହ ଘଟିଥିବା ସବୁ ଘଟଣା ବିଷୟରେ କହିଲେ। ତାଙ୍କ କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ସମସ୍ତେ ତାଙ୍କୁ ଥଟ୍ଟା ପରିହାସ କଲେ। କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ଓ କହିଲେ, "ବାବୁରେ, ତମେ ଯାହା ଦେଖିଥିଲ ତାହା ସତ ହୋଇଥିବ। ଏମାନେ ତ ସବୁ ବାହାରିଆ ଲୋକ, ଏମାନେ ବା କ'ଣ ଜାଣିଛନ୍ତି? ଏଠାରୁ ପ୍ରାୟ 3-4 କିଲୋମିଟର ଆଗକୁ ଗଲା ପରେ ଗୋଟେ ବହୁତ ପୁରୁଣା ଆମ୍ବ ଗଛଟିଏ ପଡ଼ିବ। ଆଜକୁ ପ୍ରାୟ 14-15 ଦିନ ତଳେ ଆମ ଗାଁର ଦୁଇ ଜଣ ଭଉଣୀ ସେ ଆମ୍ବ ଗଛରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲେ। ତମେ ସେ ଝିଅଟିର ଆତ୍ମା ସେଠାରେ ଦେଖିଥିବ।" ଏହା ଶୁଣିଲା ପରେ ଗୌତମ ବାବୁ ଆହୁରି ଅଧିକ ଡରିବାକୁ ଲାଗିଲେ। କିଛି ସମୟ ପରେ ବର୍ଷା ଛାଡ଼ିଗଲା, କିନ୍ତୁ ସେ ରାସ୍ତା ଦେଇ ଯିବାକୁ ତାଙ୍କର ଆଉ ସାହସ ହେଉନଥିଲା। ସେ ସୁନ୍ଦରଗଡ଼ ଆଡ଼କୁ ଫେରିଯିବେ ବୋଲି ଭାବୁଥିଲେ। ଏହି ସମୟରେ ତାଙ୍କୁ ଜଣେ ଡାକି କରି ହସି ହସି କହିଲା, "ଭାଇ, ମୁଁ ବି ରାଉରକେଲା ଆଡ଼କୁ ଯାଉଛି। ଚାଲ, ମିଶିକି ପଳେଇ ଯିବା ଓ ବାଟରେ ତମ ଭୂତକୁ ମଧ୍ୟ ଦେଖା କରିଦେବା।" ଏହା ଶୁଣିଲା ପରେ ସେ ମଧ୍ୟ ତାଙ୍କ ସହ ମିଶି ରାଉରକେଲା ପଳେଇଯିବେ ବୋଲି ନିଷ୍ପତ୍ତି କଲେ। ସେ ବ୍ୟକ୍ତି ଜଣକୁ ଆଗେ ଆଗେ ଯାଉଥାନ୍ତି ଓ ଗୌତମ ବାବୁ ପଛରେ। 3-4 କିଲୋମିଟର ଆଗକୁ ଗଲା ପରେ ସେ ଆମ୍ବ ଗଛଟି ପଡ଼ିଲା। ଏହା ଦେଖି ତାଙ୍କର ହାତ ଗୋଡ଼ ସବୁ ଥରିବାକୁ ଲାଗିଲା। ତାଙ୍କର ଗାଡ଼ିଟି ଆପେ ଆପେ ସ୍ଲୋ ହୋଇଗଲା। ତାଙ୍କ ଆଗରେ ଯାଉଥିବା ଲୋକଟି ତାଙ୍କଠାରୁ ବହୁତ ଆଗକୁ ଚାଲିଗଲା। ସେ କିନ୍ତୁ ଗାଡ଼ିଟିକୁ ନ ରଖି ଧୀରେ ଧୀରେ ଆଗକୁ ଚାଲୁଥାନ୍ତି। ପ୍ରାୟ ଭୋର 4ଟା ବେଳେ ସେ ଯାଇ ତାଙ୍କ ଘରେ ପହଞ୍ଚିଲେ। ଘରେ ସମସ୍ତେ ବହୁତ ବ୍ୟସ୍ତ ଥିବାରୁ କାହାରିକୁ କିଛି ବି ସେ କହିପାରିଲେ ନାହିଁ। କିନ୍ତୁ ତାଙ୍କୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଥିଲା କି ସେ ସୁନ୍ଦରଗଡ଼ରୁ ରାଉରକେଲା ଆସିଲେ କୌଣସି ଜାଗାରେ ନ ଅଟକି, କିନ୍ତୁ ତାଙ୍କ ଆଗରେ ଯାଉଥିବା ଲୋକଟିକୁ ସେ କୌଣସି ଜାଗାରେ କିପରି ଦେଖିପାରିଲେ ନାହିଁ। ସେ ଖାଲି ଭଗବାନଙ୍କୁ ଡାକୁଥାନ୍ତି ସେ ବ୍ୟକ୍ତି ଜଣକ ସହ କିଛି ବି ଅଘଟଣ ନ ହୋଇଥାଉ ବୋଲି। ଗୌତମ ବାବୁ କୁହନ୍ତି, ସେ କେବେ ବି ଏକାକୀ ରାତିରେ ସେ ରାସ୍ତା ଦେଇ ଯାଇନାହାନ୍ତି। ଥରେ ଯାଇଥିଲେ ଘରର ସବୁ ଲୋକ ମିଶିକି, କିନ୍ତୁ ଘରେ ପହଞ୍ଚିଲା ପରେ ତାଙ୍କର କାକାଙ୍କର ଦେହ ବହୁତ ଖରାପ ହୋଇଗଲା ଓ ଅଳ୍ପ ଦିନ ମଧ୍ୟରେ ସେ ଚାଲିଗଲେ। ହୋଇଥାଇପାରେ ଏହା ଏକ ସଂଯୋଗ ହୋଇଥିବ, କିନ୍ତୁ ସେଦିନର କଥା ମନେ ପକାଇଲେ ତାଙ୍କର ଦେହ ଆଜି ବି ଥରି ଉଠେ। ଆଜିର ଅନୁଭୂତିଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏହି ଅନୁଭୂତିଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଅନୁଭୂତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କ ଅନୁଭୂତିଟିକୁ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ତିନି ଜଣ ରାଣ୍ଡମ୍ କମେଣ୍ଟର ସନସିଲ ପ୍ରଧାନ, ଶୁଭରଞ୍ଜନ ଗୌଡ଼, ଜୀବନଜ୍ୟୋତି ବିଶ୍ୱାଳଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।